ଗୋଟିଏ ମରୁଭୂମିରେ ଗୋଟିଏ ଜନ୍ତୁ ରହୁଥାଏ। ସେ ବହୁତ ଶୋଷିଲା ଥାଏ। ତାକୁ କୁଆଡ଼େ ବି ପାଣି ପିଇବା ପାଇଁ ମିଳୁନଥାଏ। ତାର ଜୀବନ ବହୁତ ଦୁଃଖମୟରେ କଟୁଥାଏ। ସେ ପୁଣି ଦେଖିବାକୁ ପାଇଥାଏ କି ବହୁତ ଦୂରରେ ପାଣି ଦେଖାଯାଉଛି। ସେ ପୁଣି ସେଠାକୁ ପାଣି ପିଇବା ପାଇଁ ଯାଇଥାଏ। ପାଣି ଦେଖିଲା ବେଳକୁ ତାର ମୁହଁରେ ବହୁତ ଦୁଃଖ ଆସିଥାଏ, କିନ୍ତୁ ସେଇ ପାଣି ପିଇବା ପାଇଁ કોઈ ଯୋଗ୍ୟ ନଥାଏ। ସେଠାକୁ ବହୁତ ସାରା ନଡ଼ିଆ ପଡ଼ିଯାଇଥାନ୍ତି। ପୁଣି ସେ ବହୁତ ଶୋଷିଲା ହେଇକି ରାସ୍ତାକୁ ଆସିଯାଇଥାଏ। ପୁଣି ଦେଖିବାକୁ ପାଇଥାଏ କି ବୋର୍ଡରେ ଗୋଟିଏ ଝିଅ ପାଣି ପିଉଛି ବୋତଲରେ। ପୁଣି ଏଇଠି ବୋତଲ ଦେଖିବାକୁ ମିଳିଥାଏ। ସେ ବୋତଲ ଭିତରେ ବହୁତ ସାରା ପାଣି ଥାଏ। ତ ତାକୁ ସେ କାଢ଼ିବା ପାଇଁ ଠିପିକି ବହୁତ ଚେଷ୍ଟା କରିଥାଏ, କିନ୍ତୁ ସେ ଠିପି ଖୋଲି ନଥାଏ। ବହୁତ ଚେଷ୍ଟା କଲା ପରେ ମଧ୍ୟ ବି ସେ ବୋତଲରୁ ପାଣି ବାହାରି ନଥାଏ। ବୋତଲକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ସେ ବୋତଲ ଭାଙ୍ଗି ନଥାଏ। ପୁଣି ସେ ବୋର୍ଡକୁ ବହୁତ ଧ୍ୟାନ ଭାବରେ ଦେଖିଥାଏ। ଦେଖିଲା ବେଳକୁ ଠିପି କେମିତି ଖୋଲା ହୁଏ ସେ ଜାଣିପାରିଥାଏ। ବୋତଲର ଚାବି କେଉଁଠି ମିଳିବ ସେ ଜାଣିପାରିନଥାଏ, କିନ୍ତୁ ସେ ବହୁତ ଚେଷ୍ଟା କରିଥାଏ, ବୋତଲ କେମିତି ଭାଙ୍ଗିବି ମୁଁ। ତ ସିଏ ବହୁତ ଉପରକୁ ବୋତଲକୁ ନେଇ ସେଇଠୁ ଗୋଡ଼ାଇବାକୁ ଚେଷ୍ଟା କରିଥାଏ। ଗୋଡ଼େଇ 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 ସେ ପୁଣି ତଳକୁ ଆସିଯାଇଥାଏ। ଗୋଟେ କଣ୍ଟା ଉପରେ ଠାକି ଯାଇଥାଏ। ଠାକିଲା ବେଳକୁ ମୁହଁ ଖୋଲିଲା ବେଳକୁ ଦେଖିଲା କଣ୍ଟା ଗଛ। ତାପରେ ଉପରକୁ ଯାଇକି ସେ ବୋତଲକୁ କାଢ଼ିଥାଏ। ପୁଣି ତଳକୁ ପଡ଼ିଯାଇଥାଏ। ବହୁତ ଚେଷ୍ଟା ଚଳେଇଥାଏ, କିନ୍ତୁ ସେ ବୋତଲରୁ ପାଣି ବାହାରି ନଥାଏ। ସେ ଭାବିଥାଏ କି ମୁଁ କେମିତି ଟିକେ ପାଣି ପିଇକି ମୋ ଜୀବନ କାଟିଦେବି, କିନ୍ତୁ ସେ କରିପାରିନଥାଏ। ପୁଣି ସେଠାକୁ ଚାଲି ଆସିକି ଦେଖିଥାଏ କି ଚାବି ଏଠାରେ ପଡ଼ିଛି। ପୁଣି ଚାବିରେ ଖୋଲିବାକୁ ଚେଷ୍ଟା କରେ, କିନ୍ତୁ ଏଠାରେ ଖୋଲି ପାରିନଥାଏ। ପୁଣି ଏଠାରେ ତା ସାଙ୍ଗମାନେ ଆସିଯାଆନ୍ତି, ତାକୁ ନେଇଯାଆନ୍ତି ଓ ଖୁସିରେ ଜୀବନ କଟାନ୍ତି। ବନ୍ଧୁମାନେ, ଆମର ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ଆଗକୁ ଆମ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ।